ଏଇଟା ଏକ୍ସପେକ୍ଟେଡ୍ ଲାଇନ୍ରେ ଅଛି ଯେ ଯେହେତୁ କରେନ୍ସିକୁ କମେଇବା ପାଇଁ ଏବଂ ଡିଜିଟାଲ ଏବଂ ବ୍ୟାଙ୍କିଂ ମୋଡ୍ରେ ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଏଇ ଯୋଜନା ହେଇଛି ଏବଂ ଧୀରେ ଧୀରେ ଯୋଉ 1000 ଟଙ୍କିଆ ନୋଟ୍କୁ ମାର୍କେଟ୍ରୁ ବାହାର କରିଦେଇଥିଲେ ବର୍ତ୍ତମାନ 2000 ଟଙ୍କିଆ ନୋଟ୍ ବାହାରକୁ ବାହାର କରିଦେବେ ଏବଂ କେବଳ 500 ଟଙ୍କିଆ ମାକ୍ସିମମ୍ ୟୁଜ୍ କରିବେ ତେଣୁ ତା ଦ୍ୱାରା ବାରମ୍ବାର ସରକାର ଦେଖାଉଛନ୍ତି ଏବଂ ଚେତଉଛନ୍ତି ଯେ କ୍ୟାସ୍ ଟ୍ରାଞ୍ଜାକ୍ସନ୍ କମ୍ କରନ୍ତୁ ଏବଂ ଡିଜିଟାଲ୍ ପେମେଣ୍ଟ ବା ବ୍ୟାଙ୍କିଂ ମୋଡ୍ରେ ଅଧିକାରୁ ଅଧିକ ଟ୍ରାଞ୍ଜାକ୍ସନ୍ କରନ୍ତୁ ଏଇଟା ହଉଛି ମେସେଜ୍ ବହୁତ କ୍ଲିୟର ତେବେ ଲାଭ କଣ ହବ କ୍ଷତି କଣ ହବ ସାର୍ ଦେଖନ୍ତୁ ଆପଣ ଦେଖୁଛନ୍ତି GST କିଭଳି ଭାବରେ କଲେକ୍ସନ୍ ବଢୁଛି ଯେତେ ଆପଣଙ୍କର କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଅଧିକା ହବ ସେତେ କଳା ପଇସା ଅଧିକ ବଜାରରେ ବୁଲିବ ଏବଂ 2 ନମ୍ବର ଟ୍ରାଞ୍ଜାକ୍ସନ୍ ବଢିବ ତେଣୁ ତାକୁ ଡିସ୍କରେଜ୍ କରିବା ପାଇଁ ଏବଂ ଯୋଉଟା କି ଅଧିକାରୁ ଅଧିକା ଟ୍ୟାକ୍ସ କଲେକ୍ସନ୍ ହେଇପାରିବ ଏବଂ ସେଟା ହେଇପାରିବ ଯେତେବେଳେ ଟ୍ରାଞ୍ଜାକ୍ସନ୍ଟା ଡିଜିଟାଲ୍ ମୋଡ୍ରେ ହବ ବା ବ୍ୟାଙ୍କ ମାଧ୍ୟମରେ ହବ ତେଣୁ ସେଇ ଦୃଷ୍ଟିରୁ ଏଇଟା ନିଶ୍ଚୟ ଓଭରଅଲ୍ ଲଙ୍ଗ୍ ଟର୍ମ ଦୃଷ୍ଟିରୁ ଭଲ ବୋଲି ମୁଁ କହିବି ଏବଂ ଆପଣ ଦେଖୁଥିବେ ଯେ ଯେତେ ଭଲ ଦେଶ ସେଥିରେ ଅଧିକରୁ ଅଧିକା ବ୍ୟାଙ୍କ ମାଧ୍ୟମରେ ବା ଡିଜିଟାଲ୍ ମୋଡ୍ରେ ପେମେଣ୍ଟ ହୁଏ ଆଜ୍ଞା ମାର୍କେଟ ଉପରେ ଏହାର କିଛି ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି କି ସାର୍ ମୁଁ ଭାବୁନି କାରଣ ମାର୍କେଟ ଅଲରେଡି ଆକ୍ସେପ୍ଟ କରିନେଇଛି ଯେ ଡିଜିଟାଲ୍ ପେମେଣ୍ଟକୁ ସରକାର ପ୍ରୋତ୍ସାହନ ଦେଉଛନ୍ତି ଏବଂ କଳା ପଇସା ଏବଂ କ୍ୟାସ୍ ଟ୍ରାଞ୍ଜାକ୍ସନକୁ କମେଇବା ଆଜ୍ଞା ଯେହେତୁ ଗୋଟେ ଲମ୍ବା ସମୟ ବର୍ତ୍ତମାନ ଦିଆଯାଇଛି 30 ସେପ୍ଟେମ୍ବର ପର୍ଯ୍ୟନ୍ତ ସାର୍ ଟାଇମ୍ ଦିଆଯାଇଛି ଫେରାଇବା ପାଇଁ ତେବେ ସେୟାର ମାର୍କେଟ ଉପରେ ୟା ଉପରେ କିଛି ପ୍ରଭାବ ପଡିବ ବୋଲି ଆପଣ ଭାବୁଛନ୍ତି କି ମତେ ଲାଗୁନି ଏଟା ବରଂ ପଜିଟିଭ ଇମ୍ପାକ୍ଟ ପଡିବ ପଜିଟିଭ ଇମ୍ପାକ୍ଟ ପଡିବ ସେୟାର ମାର୍କେଟ ଉପରେ ଯେତିକି ମୁଦ୍ରଣ କରିଛି RBI 2000 ରୁପିଜ୍ ନୋଟ ସେତିକି ଯେତେବେଳେ ରିଜର୍ଭ ବ୍ୟାଙ୍କ ପାଖକୁ ଫେରି ଆସିବ ନାହିଁ ତାର କିଛି ଇମ୍ପାକ୍ଟ ପଡିବ କି ସାର୍ ଯେମିତିକି ସପୋଜ 1000 ଖଣ୍ଡ ସେମାନେ 2000 ଟଙ୍କିଆ ନୋଟ ସପୋଜ ସେମାନେ ଛପାଇଥିବେ ମାର୍କେଟରୁ ଆଜ୍ଞା ମୁଁ ଭାବୁନି ଆମେ ସେଥିପାଇଁ ଓରିଜ ହବା କାରଣ ଅଲରେଡି ଲାଷ୍ଟ କିଛି ବର୍ଷ ହେଲା ଏଇ 2000 ଟଙ୍କିଆ ନୋଟ୍ ସେମାନେ ବ୍ୟାଙ୍କରେ ଅଲରେଡି ଡିପୋଜିଟେଡ୍ ଅଛି ଯାହା ରେସିଡୁଆଲ ଅଛି ସେଇଟା ସେପ୍ଟେମ୍ବର ମାସ ସୁଦ୍ଧା କ୍ଲିୟର ହେଇଛି